ଜୁନ୍ 2024ରେ ମହିନ୍ଦ୍ରା ସବ୍ 300 ରିହାତି 1.79 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ସଞ୍ଚୟ କରନ୍ତୁ। ସବ୍ 300ର ନୂଆ ମଡେଲ ସବ୍ 300କୁ ଅଣାଯାଇଛି, କିନ୍ତୁ ଡିଲର ମାନଙ୍କ ପାଖରେ ବହୁତ ଷ୍ଟାକ ଅଛି ଭାବରେ ପୁନଃବିହାର ବ୍ରାଣ୍ଡ କରାଯାଇଛି। କିନ୍ତୁ ମହିନ୍ଦ୍ରା ଡିଲରମାନେ ପୂର୍ବ ମଡେଲର ବହୁମୂଲ୍ୟ ଷ୍ଟକ୍ ରଖିଛନ୍ତି ଓ ଟ୍ରିମ ଉପରେ ନିର୍ଭର କରି ଡିଲରମାନେ ସବ୍ 300ର ଡିଜେଲ ଭାରିଆଣ୍ଟରେ 1.79 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ସୁବିଧା ପ୍ରଦାନ କରୁଥିବା ବେଳେ ଟିଜିଡିଆଇ ଟର୍ବୋ ପେଟ୍ରୋଲ ପ୍ରକାରଗୁଡ଼ିକ 1.50 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ସୁବିଧା ସହିତ ଉପଲବ୍ଧ। ନିୟମିତ ଟର୍ବୋ ପେଟ୍ରୋଲ ପ୍ରକାରଗୁଡ଼ିକ ଉପରେ 1.59 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ରିହାତି ରହିଛି। 1.40 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ସଞ୍ଚୟ କରନ୍ତୁ। ସବ୍ 400 ଉପରେ ମାମୋଟ ରିହାତି ଜାରି ରହିଛି ଏବଂ ଗ୍ରାହକମାନଙ୍କୁ ମାସରେ 1.40 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ସୁବିଧା ପାଇପାରିବେ। 34.5 କେଡବ୍ଲ୍ୟୁଏଚ୍ ବ୍ୟାଟେରୀ ସହିତ ଇସି ପ୍ରୋ ଭାରିଆଣ୍ଟ ଏବଂ 39.2 କେଡବ୍ଲ୍ୟୁଏଚ୍ ବ୍ୟାଟେରୀ ସହିତ ଇଏ ପ୍ରୋ 1.05 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଉପଲବ୍ଧ ଓ ଏହି ସମୟରେ ଛୋଟ 34.5 କେଡବ୍ଲ୍ୟୁଏଚ୍ ବ୍ୟାଟେରୀ ସହିତ ଇଏ ପ୍ରୋର ଅଧିକ ଲାଭ ଅଛି, ଯାହାର ମୂଲ୍ୟ 1.50 ଲକ୍ଷ ଟଙ୍କା ଓ ସବ୍ 400ର 456 କିଲୋମିଟର ପର୍ଯ୍ୟନ୍ତ ଏକ ଦାବି ପରିସର ଅଛି ଏବଂ ଏହା ଏହାର ଷ୍ଟ୍ରଙ୍ଗ ପ୍ରଭାବିତ କରିଥାଏ। କିନ୍ତୁ ତଥାପି ଏହା ଟାଟା ନକ୍ସନ୍ ଇଭି ପରି ଅତ୍ୟାଧୁନିକ ନୁହେଁ। 456 କିଲୋମିଟର ପର୍ଯ୍ୟନ୍ତ ପରିସର ଦାବି କରିଛି ଏବଂ ଏହା ଏହାର ଷ୍ଟ୍ରଙ୍ଗ, ପ୍ରଶସ୍ତ ଆଭ୍ୟନ୍ତରୀଣ ଏବଂ ସମ୍ମାନଜନକ ବାସ୍ତବ ଦୁନିଆ ପରିସର ସହିତ ପ୍ରଭାବିତ କରେ। କିନ୍ତୁ ତଥାପି ଟାଟା ନକ୍ସନ୍ ଇଭି ଭଳି ଅତ୍ୟାଧୁନିକ ନୁହେଁ। ଜୁନ୍ 2024ରେ ମହିନ୍ଦ୍ରା ମାରାଜୋ ରିହାତି 93,200 ଟଙ୍କା ପର୍ଯ୍ୟନ୍ତ ସଞ୍ଚୟ କରନ୍ତୁ। ମାରାଜୋର ସମସ୍ତ ତିନୋଟି ପ୍ରକାର M2, M4 ଏବଂ M6 ଏହି ମାସରେ 93,200 ଟଙ୍କା ପର୍ଯ୍ୟନ୍ତ ଲାଭ ପାଇବେ। ମାରାଜୋ ଏକ ଅତ୍ୟନ୍ତ ବ୍ୟବହାରିକ ଏବଂ ପ୍ରଶସ୍ତ ଏମ୍ପିଭି, କିନ୍ତୁ ଏକମାତ୍ର 1.5 ଲିଟର ଡିଜେଲ ଇଞ୍ଜିନ୍ ଅଭାବ ଅନୁଭବ କରେ ଏବଂ ଉପର ପ୍ରକାରଗୁଡ଼ିକ ମୂଲ୍ୟବାନ ଅଟେ। ଏହା ବ୍ରାଣ୍ଡ ପାଇଁ ଏକ ଧୀର ବିକ୍ରୟ ଦ୍ରବ୍ୟ ଅଟେ ଏବଂ 2018ରେ ଆରମ୍ଭ ହେବା ପରଠାରୁ ସେ ମେଜର ପ୍ରମୁଖ ଅଦ୍ୟତନ ପାଇନାହାନ୍ତି। ଜୁନ୍ 2024ରେ ମହିନ୍ଦ୍ରା ବୋଲେରୋ ରିହାତି 82,000 ଟଙ୍କା ପର୍ଯ୍ୟନ୍ତ ସଞ୍ଚୟ କରନ୍ତୁ। ବୋଲେରୋ ଏସ୍ୟୁଭିରେ ମୋଟ ରିହାତି 82,000 ଟଙ୍କା ପର୍ଯ୍ୟନ୍ତ ରହିଛି। ଟପ୍ ସ୍ପେକ୍ B6 ଟ୍ରିମ୍ ହୋଇଥିବା ବେଳେ ନିମ୍ନ B4 ଏବଂ B6 ଟ୍ରିମ୍ ଗୁଡ଼ିକ 44,000 ଏବଂ 31,000 ଟଙ୍କା ପର୍ଯ୍ୟନ୍ତ ମିଳିଥାଏ ଓ ଏଣ୍ଟ୍ରି ସ୍ତରୀୟ ବୋଲେରୋ B2ର ଏହି ମାସରେ ଅଫର ନାହିଁ। ବୋଲେରୋ ହେଉଛି ମହିନ୍ଦ୍ରାଙ୍କ ସର୍ବ ପୁରାତନ ମଡେଲ ଯାହା ବର୍ତ୍ତମାନ ବିକ୍ରି ହେଉଛି ଏବଂ ପରବର୍ତ୍ତୀ ଜେନରେସନ୍ ଆଗାମୀ 2026ରେ ଆସିପାରେ। ଜୁନ୍ 2024ରେ ମହିନ୍ଦ୍ରା ବୋଲେରୋ ନିଓ ରିହାତି 83,000 ଟଙ୍କା ପର୍ଯ୍ୟନ୍ତ ସଞ୍ଚୟ କରନ୍ତୁ। ବୋଲେରୋ ନିଓ ଏହି ମାସରେ ମୋଟ ରିହାତି ସହିତ 83,000 ଟଙ୍କା ପର୍ଯ୍ୟନ୍ତ ଉପଲବ୍ଧ, ଯାହା ଟପ୍ ସ୍ପେକ୍ 10 ଅକ୍ଟ ଭାରିଆଣ୍ଟରେ ରହିପାରେ। ମିଡ୍ ସ୍ପେକ୍ ବୋଲେରୋ ନିଓ 8 ଏବଂ ଏଣ୍ଟ୍ରି ଲେଭଲ୍ 4 ଟ୍ରାଇମ୍ ଯଥାକ୍ରମେ 64,000 ଏବଂ 56,000 ଟଙ୍କା ପର୍ଯ୍ୟନ୍ତ ରହିଛି। ନିଓ 1.5 ଲିଟର ଡିଜେଲ ମିଲ ଦ୍ୱାରା ଚାଳିତ ଯାହା କେବଳ ମାନୁଆଲ ଗିୟରବକ୍ସ ସହିତ ଆସେ। ଏହା ନିୟମିତ ବୋଲେରୋ ପରି ଉପଯୋଗୀ ନୁହେଁ ଏବଂ 7ଟି ବସିବାର କ୍ଷମତା ସହିତ ଅଳ୍ପ କିଛି ସିଡି ଫ୍ରେମ୍ କମ୍ପାକ୍ଟ ଏସ୍ୟୁଭି ମଧ୍ୟରୁ ଗୋଟିଏ ହେବା ପାଇଁ ଅତୁଳନୀୟ।